हेलो गाइस, वेलकम बैक टू आवर चैनल। गुजु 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 तो आज ब्लॉग रो शुरुआत रे भाई पूरा कॉमेडी सीन जेहेतु पूरा वीडियो रे हमर साउंड एते क्लियर सुना नतला एबे नाक पाखर पूरा आज पार्टी भीतर पुरेया पड़ियो। तो वीडियो चिले कह दो गुजु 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 हम वीडियो अपलोड एपन होबा नहीं माने हम एबे आज अपलोड हो करछु कि 10टा रे ए ब्लॉग ता हम शुरू करते 10टा रे आज से ब्लॉग ता अपलोड होबा केतरा 2:30 3टा डे अपलोड करी से ब्लॉग ता आ कान रे पूरे कैमरामैन एमिति मोबाइल ता धरना सुना जोर जदी गला एमिति धर एमिति हां तो हम आज जाउछु भुवनेश्वर मुन्ना कैमरामैन कर बापा को देखिया काम अछि आज मो काम अछि माने देखिया बोले आउ कटे नियरनी हम जाउछु काम अछि त हम जाउछु कोन करिया सब दिन तो आंकरी गाड़ी रे जाऊ आंकरी काम रे जाऊ माने काम दी जण कर किंतु आज मो काम मो गाड़ी आ मो तेल सब तो पूरे तो साउंड सुना जो ने पाखे रखी कहे पड़ियो साउंड चलियो मु गाड़ी धीरे धीरे चलू इंद्रे गाड़ी कोन तम बके साउंड ए गाड़ी जमा भी ताको गाड़ी बके साउंड करे मो गाड़ी तो गाड़ी तो बहुत भल तो तुम गाड़ी 5 वर्ष मो गाड़ी 7 वर्ष से हिसाब करो क्या गाड़ी बेसी भल तो साउंड सुना जाउती नहीं कमेंट करो गाड़ी रो अरे साउंड को मारा गली रे रे मु अपेक्षा देखाउची चलियो मु को देखनी तो कथा सुन तो समझ धला लोक कला साइड रे कला लोक धला साइड रे मो कैमरामैन मोड़ तो आज हम जाउछु भुवनेश्वर जोडे को सुना जीवनी तो आज हम जाउछु भुवनेश्वर रवि टकी छक तो कौन कहूछ 15 जन सब्सक्राइबर मिटअप रखिया 15 नो 17 सॉरी 17 नंबर सब्सक्राइबर मिटअप रखिया ना रखियानी इते लोक है जे गाड़ी फाड़ी चक्का पक्का जाम हो जो कहीं बेकार असुविधा नबार नहीं जदि देखार अच्छे जन दी जन आस हाँ से जन दी जन आइले अधांकर ये खराब मन भांगी जो ना मिटअप रखिया जमा रखियानी ना दला चकड़ा है कि आरसीबी तो अधिक फैन फॉलोइंग हमर या तो जमा सुननी काई तो आमे जाउ अड़सपुर तो अड़सपुर रो व्यू देखेबा तो व्यू देखो तो आम मुन्ना भाई बापा को देखा करके चली आसचु भुवनेश्वर फेरी जाऊँ एबे अच्छु कोठी माटी ऊपर आकाश तले तो
ठीक कथा कहली माटी ऊपर आकाश तले कुछ भी कहନ୍ତି ତ ଆମେ ଏଇନା ଅଛୁ ଜୟଦେବ ପାର୍କ ରୋଡ଼ରେ ଆମେ ଯାଉଛୁ ଏଇନା ଘରକୁ ତ ଆମେ ଭୁବନେଶ୍ୱରରେ ବ୍ଲଗ୍ ଏଇଥିପାଇଁ କଲୁନି ଟାଇମ୍ ହିଁ ମିଳିଲାନି ବ୍ଲଗ୍ କେତେବେଳେ କରିବୁ ତ ତାଙ୍କ ବାପାଙ୍କ ପାଖରେ କରିଲୁନି ଆମେ ଫେରୁଥିଲୁ ଏଇନା ଫେରୁ ବ୍ଲଗ୍ କରୁଛୁ ତ ମୁନା ବାବୁ କ'ଣ କହୁଛୁ ଜୟ ମାଇସ୍ମୁ ଜୟ ମାଇସ୍ମୃତି ତ ଆଜିର ଛୋଟ ବ୍ଲଗ୍ କରୁଛୁ ଗୋଟାଏ ବ୍ଲଗ୍ ହେଇଥିଲା ସିନେମାଟିକ୍ଟା ଆପଣ ଦେଖିଥିବେ କେମିତି ଲାଗିଲା ସିନେମାଟିକ୍ କୁହନ୍ତୁ ତ ଯଦି ହେବ ବ୍ଲଗ୍ କଣ୍ଟିନ୍ୟୁ କରିବା ଯିବା 4ଟା ବେଳକୁ ସର୍ଭେରେ କିଛିଟା ବ୍ଲଗ୍ କରିବା ତ ଚାଲ 4ଟା ବେଳକୁ ସର୍ଭେ ଦେଖାହେବ ତ ପୁଣି ଥରେ ଫେରି ଆସିଛୁ ଆମେ ଯାଉଛୁ ଏବେ ସର୍ଭେରେ ନାକ ଭିତରେ ପୁରେଇ ଦେବୁ ତ ନାକ ଭିତରେ କ'ଣ ପାଇଁ ପୁରେଇ ଦିଏ କ୍ୟାମେରାଟାକୁ ଦାନ୍ତ ତ ଆମେ ଯାଉଛୁ ଆଜି ପୁଣି ଥରେ ସର୍ଭେ କାମରେ ତ ଏବେ 3ଟା କେତେରେ 4ଟା ଠିକ୍ 4ଟା 10-15 ବେଳକୁ ଆମ ବ୍ଲଗ୍ ଅପଲୋଡ଼ ହେଇଯାଇଛି ତ ଏବେ ଆମେ ଯାଉଛୁ ସର୍ଭେରେ ଯାଇକି ବନ୍ଧ ଉପରକୁ ସର୍ଭେ କରିବୁ ତ ଦେଖ ଆଗକୁ ସୁନ୍ଦରୀ ସୁନ୍ଦରୀ ତ ବର୍ତ୍ତମାନ ଆମେ ଜାଗାରେ ପହଞ୍ଚାଇଛୁ ତ ଆଉ ଟିକେ ଆଗକୁ ଗଲେ ସର୍ଭେ କରିବା ପ୍ରଥମ ଯୋଉଟା କହିଲି ତାକୁ ଇଗ୍ନୋର ମାରିବ ଟିକେ ଭାବନାରେ ଗୀତଟା ବୋଲୁଥିଲେ ସେଇ ସମୟରେ ଭିଡ଼ିଓଟା ଅନ୍ ହେଇଗଲା ତ ଗୀତ ନ ରହିପାରି ବୋଲିଗଲେ ତ ଏବେ ଆସି ଆମେ ବନ୍ଧ ଉପରେ ପହଞ୍ଚି ସାରିଲୁ ଚାଲ ସର୍ଭେ ଆରମ୍ଭ କରିବା ଦେଖ ତମେ ନାଇଁ ତମେ କିଛି ବି ଦେଖ କି ହସ ଏପଟେ ବି ଅଛି ବା ସୁନ୍ଦରୀ ସୁନ୍ଦରୀ ଆଜି ଲାଷ୍ଟ ଟାଇମ୍ ପାଇଁ ଆମ 2 ଜଣଙ୍କର ଏମିତିଆ ଲୁକ୍ ଦେଖିନି ଆଉ କାଲିଠୁ ଲୁକ୍ ଚେଞ୍ଜ ଚୁଟି ଚୁଟି କୋଉଠି ପଳେଇ ଆସିଲେ ବ୍ଲଗ୍ ତ ତମ ମୋବାଇଲରେ କର ତ ପଛକୁ ଚାଲ ଯିବା କାରଣ ପଳେଇ ଯାଇଛେ ବହୁତ ଆଗକୁ କ୍ୟାମେରାମ୍ୟାନ୍ ମୋଡ଼ ତ ଆଜି ଆମେ ଯାଇଥିଲୁ ଭୁବନେଶ୍ୱର କ୍ୟାମେରା ଜାଣିଥିବ କହିବି ଆକୁ ପୁଣି ଥରେ କହିବି କ'ଣ କ୍ୟାମେରାମ୍ୟାନ୍ ଆଗକୁ ଟିକେ ରଖନି ଏତେ ସାଉଣ୍ଡ ଶୁଣାଯିବନି ଏଠି ବସିକି ଫଡ଼ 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 କ୍ୟାମେରାମ୍ୟାନ୍ ତମେ କହୁନ ତମେ ଏତେ କାହିଁ ଆଗକୁ ପଛକୁ ତମେ ଏତେ କାହିଁ ବିଚାର କାଲି ତୁ କୋଉଠି ଛାଡ଼ିଦେଲେ ସେଇ ବାଉଁଶ ଭିତରେ ଛାଡ଼ିଦେଲେ ତ ଆମେ ଟିକେ ଆଜି ସରି ଆଜି କହୁଛି ଆମେ ଟିକେ ଏବେ ଏତ ପିଇ ରହବେ ତ ଆମେ ଏବେ ଟିକେ ହଜିଆଟା ପଳେଇଥିଲୁ ପୁଣି ଫେରୁଛୁ ସବୁ ଲୋକ ଖାଲି ଦେଖିକି ଅନ୍ୟ ହସୁଛନ୍ତି କ୍ୟାମେରାମ୍ୟାନ୍ କି ହସ ମୋର ଖିଲି ଆସ ଛାଡ଼ିଥିଲି ଖାଲି କୋଉଠି ଏଇଠୁ କ୍ୟାମେରାମ୍ୟାନ୍ କ'ଣ ପଳଉଛ ରହିଯାଉଛ କ'ଣ ତମେ ତ ମୋବାଇଲ ସିଫ୍ଟ କରୁଛୁ ସରି କ୍ୟାମେରା ସିଫ୍ଟ ତ ଏବେ କ୍ୟାମେରାମ୍ୟାନ୍ ମୋବାଇଲ ଯିବ ସର୍ଭେ କାମରେ ଆମେ ନା ବ୍ଲଗ୍ କରିବା ମୋବାଇଲ କ୍ୟାମେରା 2ଟା ସିଫ୍ଟ ହେଇଯାଇଛି ସୁଇଫ୍ଟ ଡିଜିଆର ୱାଗନର ସବୁ କିଛି ହେଇଯାଇଛି ତ ଏବେ ମୁନା ବାବୁ ସର୍ଭେ କରିବେ ଦୃଶ୍ୟ ଦେଖିବା କାଲିର ବ୍ଲଗ୍ଟା ବହୁତ ବଡ଼ ହେଇଯାଇଥିଲା ଆଜି ଟିକେ ଚାହିଁବୁ ଟିକେ କ୍ଷମା କରିବେ ଆଜିର ବ୍ଲଗ୍ ପୁରା ଛୋଟ ହବ ଯେହେତୁ ସକାଳେ ଭୁବନେଶ୍ୱର ଆପଣ କାଲି ଲୋଡ ହଉନି ନେଟ ଅଛି କ୍ୟାମେରାମ୍ୟାନ୍ ନେଟ୍ ସାରିଦେଲେ ରୁହ ଟିକେ ତ କ୍ୟାମେରାମ୍ୟାନ୍ ନେଟ୍ ସାରି ଦେଇଥିଲେ ମାନେ ସରି ନେଟ୍ କହୁଛି ସର୍ଭର ଡାଉନ୍ ଥିଲା ତ ବର୍ତ୍ତମାନ ପାଇଁ କ୍ୟାମେରାମ୍ୟାନ୍ଙ୍କର ସର୍ଭର ଓକେ ହେଇଯାଇଛି ତ ଚାଲିଛି ଆମର କାମ ତ ଗୋଟେ ମାନେ ଏମିତିଆ ଜିନିଷ ଦେଖିବା ପାଇଲି ମାନେ ବହୁତ ଖରାପ ଲାଗୁଛି ହେଲେ କ'ଣ କାହାକୁ କ'ଣ କହିବି ମୁଁ ଆପଣଙ୍କୁ ବି ଦେଖିବାକୁ ବି ଚାହୁଁନି ଠିକ୍ ଅଛି ତ ମୁନା ବାବୁ କ'ଣ କହୁଛୁ କ୍ୟାମେରା ଷ୍ଟାଣ୍ଡ ଦେଖାଉ ଇଏ ଆମ କ୍ୟାମେରା ଷ୍ଟାଣ୍ଡ କାଲିଠାରୁ ଗୋଟେ ମୋ ପାଖରେ ମୋବାଇଲ ଷ୍ଟାଣ୍ଡ ଅଛି କାଲିଠାରୁ ଆମେ ଆସିବୁ ଏଇଠି ମୋବାଇଲ ରଖିବୁ ଭିଡ଼ିଓ କରିବୁ ବର୍ଷା ପୁରା ଜୋର ଆଇଲି ତ ଆଜି ବହୁତ ଜଲ୍ଦି ସର୍ଭେ ସାରି ଦେଇକି ଯିବାରି
କାରଣ ଆଜି ବହୁତ କାମ ଅଛି, ଚୁଟି କାଟିବାର ଅଛି, ଗାଡ଼ିରେ କିଛିଟା ଗାଡ଼ି ଟିକେ ଖରାପ ଅଛି, ଗାଡ଼ିରେ କିଛିଟା କାମ କରିବାର ଅଛି। ତ ବର୍ଷା ବି ହେଲେ ବର୍ଷାରେ କିଏ ମାନେ କାଇଁ ବର୍ଷା କାଇଁ ବର୍ଷା ସେ ସିଆଡେ ଆସିନି, ଇଆଡେ କୋଉଠି ଆସିଛି, ସିଆଡେ ଯାଉଛି ଆସୁଛି ଓହୋ ଯଦି ଆଇଲା ତ ନ ଆଇଲା ତ କରିବା, ଯଦି ଆଇଲା ତ ଅଧା କରିକି ମନେ ହଁ କଣ କହୁଛୁ କଣ କହୁଛୁ? ଆଇ ଲଭ୍ ୟୁ। ଆରେ ବଡ ଲୋକ ଦେଖୁଛନ୍ତି ଅତି ଭଲ କଣ ପିଲା କଣ କଣ ନୁହଁ। ତମେ ତମ ମମିକୁ ଭଲ ପାଉନି, ତମେ ମୁଁ ମୋ ଭାଇକୁ ଭଲ ପାଇବିନି? କଣ ଯା ତ କାଲିର ବ୍ଲଗ ଯାଇକି ଟିକେ ଦେଖିଦବ। ଠିକ୍ ଅଛି, ମୁଁ ଅପଲୋଡ଼ କରିଥିଲି, ମୁଁ ତ ଅପଲୋଡ଼ କରିନି, ମାନେ ମୁନା ବାବୁ ସେ ସବୁ ନେଇଛନ୍ତି ତା ଦାୟିତ୍ୱ, ଏଡ଼ିଟିଂ ଫେଡ଼ିଟିଂ, ମୁଁ ଯାହା ଖାଲି କ୍ୟାମେରା ଧରି ବ୍ଲଗ୍ କରିଛି। ତ ଆଜିର ବ୍ଲଗ୍ ଅପଲୋଡ଼ କରିଦେଇ 4ଟାରେ, କାଲିର ଯଦି ହବ 4ଟା କିମ୍ବା 3:30 ଟାଇମ୍ରେ ମୁଁ ଆଉଥରେ ଏଇ ବ୍ଲଗ୍ଟା ଅପଲୋଡ଼ ହବ। ତ ସର୍ଭେ କରିସାରିଲା ପରେ ଆପଣଙ୍କୁ ଦେଖାହେବୁ ଗଲା ଟାଇମ୍ରେ, ଆଉ ଚୁଟି କାଟିଲା ଟାଇମ୍ରେ ଦେଖାହେବ, ଠିକ୍ ଅଛି। ତ ମୁନା ବାବୁ କୁହ, ମୁଁ ଗାଡି ଚଲାଉଛି, ମୋ ନାକ ଭିତରେ ଫୋନ୍ ଟା ପୁରେଇ ଦଉଛ, ପୁରା କହୁନ ତ ଆମେ ଏଇନା ସର୍ଭେ ସାରିକି ଆସିସାରିଲୁ। ଆସିନଥାନ୍ତୁ, ବର୍ଷା ପକେଇଲା ବୋଲି ଆଉ ଆଉ କିଛି ସମୟ ରହିଥାନ୍ତୁ, 6ଟା 6:30 ବେଳକୁ ଆଇଥାନ୍ତି। ଇଆଡେ ପ୍ରବଳ ବର୍ଷା, ଦେଖୁନ ମେଘ ପୁରା କଳା କରିକି ଆସିଲାଣି। ତ ପଛଆଡେ କାଚୁଛି ବର୍ଷା, କାଚୁଛି ହେଲେ ମୁନା ବାବୁ ତମେ ତ ଧରିଛ ନାକରେ କଣ ପାଇଁ କ୍ୟାମେରା ଟା ପୁରେଇ ଦଉଛ? ତ ପୁଣି କାମ ଅଛି, ଯିବୁ ଆମେ ଚୁଟି କାଟିବା ପାଇଁ, ପୁଣି ଘରେ ବି ଡାକିଲେଣି, ପ୍ରବଳ କାମ ଅଛି। ଏ ଲୁକ୍ ଟା ଚେଞ୍ଜ ହବ ଆଜି। କଣ ଲାଗୁଛି, ଲୁକ୍ କେମିତି ଲାଗୁଛି? କି ଶୁଣା ଠିକ ଅଛି, କେମିତି ଲାଗୁଛି କହିଲ? ତ ମୁନା ବାବୁ କ୍ୟାମେରା ଧରିକି ଭିଡିଓ କର। ତ ବର୍ତ୍ତମାନ ଏବେ ଆମେ ଘରକୁ ଯାଉଛୁ, ଆଉ କିଛି ସମୟ ପରେ ଘରକୁ ଦେଖ ସିଆଡେ ମେଘ ପକଉଛି। ହ୍ୟାଲୋ ଗାଇସ୍, କଣ ଗୋଟେ ମାନେ ଇଏ କରିଦିଅ ଆଉ ହେଲା, ଯଦି ଟେନସନ ନିଏନି, ଆଉ କିଛି ମାସ ଗଲେ ଖାଲି ପଇସା ସ୍କାନର ଏଇ କରରେ ଆସିବ, ବେଶୀ ନାହିଁ, ସମସ୍ତେ 200 ଟଙ୍କା ଲେଖା ଫୋନ ପେ କର। ସ୍କାନର ପଠେଇଦବୁ। ଏଇ ତଳେ ଆଉଥିବ। ସେଇ ସ୍କାନରରେ ଛାଡ଼ିଦବ, ଆଉ ସେଇ ସ୍କାନରରେ ଛାଡ଼ିଦେଲେ ଆମେ ପଇସା ପାଇଯିବୁ। 200 ଟଙ୍କା। ନା 300 ଛାଡ଼ିଲେ ବି କିଛି ଅସୁବିଧା ନାହିଁ, ଅଧିକ ଛାଡ଼ିଲେ ଚଳିବ, କମ ଛାଡ଼ିଲେ ଚଳିବନି। ନାଇଁ ମିନିମମ୍ ଟା 200 ଟଙ୍କା, ମାକ୍ସିମମ୍ ଅନଲିମିଟେଡ୍, ହଁ ଯେତେ ଛାଡ଼ି ପାରିବ। ଯଦି ଅମ୍ବାନୀ ହେଇଥିବ 1,00,000 ଛାଡ଼ିଲେ ବି ଆମେ ମନା କରିବୁ। ଟୋଟାଲି ପରେ ନାଇଁ ମନା କଣ କରିବୁନି, 10,000 ଟଙ୍କା ତମକୁ ଫେରେଇ ଦେବୁ, ଏତେ ପଇସା ରଖିବ ଭଲ ନୁହେଁ। ଲକ୍ଷେ ଟଙ୍କା ନଉ, ଲକ୍ଷେ ଟଙ୍କା ତମଠାରୁ 10,000 ଟଙ୍କା ଫେରେଇ ଦେବୁ ନା, ଆମ ବିବେକ ଆମକୁ ବାଧା ଦଉଛି। ମୁନା ବାବୁ କଣ କୁହ? ମୋ ହାତ ଦରଜ ହେଲାଣି, କ୍ୟାମେରା ଧର। ମୁନା ବାବୁଙ୍କର ହାତ ଦରଜ କଲା, ମୁଁ କେମିତି କ୍ୟାମେରା ଧରିବି? କ୍ୟାମେରା ଏଡିଟର ତ ଅଛନ୍ତି ଓଲଟେଇବା ପାଇଁ ଆଉ। ଭିଡିଓ ଏଡିଟ କଲାବେଳେ ଦେଖିବା କଣ କରିବା। ଆଉ କ୍ୟାମେରା ଧର, ମୋବାଇଲ ଧର। ତ ବର୍ତ୍ତମାନ ଏବେ ଯାଉଛୁ ଚୁଟି କାଟିବା ପାଇଁ, ଚୁଟି କାଟି ସାରିଲା ପରେ ତମକୁ ଭିଡିଓଟା ଦେଖେଇବୁ। କାଲିର ଯୋଉ ବ୍ଲଗ ଟା ମୁଁ ଏଣ୍ଡ କରିନଥିଲି, ଆଜି ଆସି ରାତି ହେଇଗଲା, ମୁଁ ଆସି ଦୋକାନରେ ପହଞ୍ଚିଲି। କାଲି ଆମେ ଚୁଟି ମୁନା ବାବୁର ଚୁଟି କାଟିଦେଲୁ। ତ ଚୁଟି କାଟିକି ଆସିକି ଇଏ କାମ ରସରେ ରହିଗଲି, ଆଉ ମାନେ ଏତେ ବିଜିରେ ରହିଗଲି ଯେ ମୋର କାଲିର ବ୍ଲଗ ଏଣ୍ଡ କରିବାକୁ ମୋର ମନେ ରହିଲାନି। ତ ଏଇଠି ମୁଁ ଏଇ ବ୍ଲଗକୁ ଏଣ୍ଡ କରୁଛି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ଆଉ ସବସ୍କ୍ରାଇବ କରିବ। ତ ରହୁଛି, ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ଜୟ ଜଗନ୍ନାଥ।